ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଏକ ୟୁଟ୍ୟୁବ୍ ଭିଡ଼ିଓକୁ। ତ ସାଙ୍ଗମାନେ, ଯେମିତିକି ଆପଣମାନେ ସବୁ ଜାଣିଥିବେ, ମୁଁ ପୂର୍ବରୁ ଭିଡ଼ିଓ ଦେଖେଇଛି ଯୋଉଟାକି ଆମ ଘର କାମ ଚାଲିଥିଲା। ଆପଣମାନେ ସେଟା ଜାଣିଥିବେ। ଫାଇନାଲ ଘର କାମ ଯେମିତିକି ରଙ୍ଗ ଦିଆ ହେଇସାରିଲା ପରେ ଘର ପ୍ରତିଷ୍ଠାର ଭିଡ଼ିଓ ମୁଁ ୟୁଟ୍ୟୁବରେ ପକେଇ ନଥିଲି, ଯେହେତୁ କିଛି କାମ ଥିଲା। ବ୍ୟସ୍ତ ଭିତରେ ମୁଁ ୟୁଟ୍ୟୁବରେ ଭିଡ଼ିଓ ପକେଇ ପାରିନି ଆମର ଘର ପ୍ରତିଷ୍ଠା ଭିଡ଼ିଓ। ତ ସାଙ୍ଗମାନେ ଚାଲନ୍ତୁ, ଆପଣ ମୁଁ ଆମ ଘର କାମ ଦେଖାଉଛି। ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ ଆମ ଘରର ଏଣ୍ଟ୍ରି, ଆଉ ଏଇଟା ହେଉଛି ଡାଇନିଂ ରୁମ୍। ବହୁତ କିଛି ଆହୁରି କାମ ବାକି ଅଛି ଯେଟାକି ହେଇନି। ଆଉ ତାପରେ ଚାଲନ୍ତୁ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ରୁମ୍, ଆଉ ତାର ୱାର୍ଲଡ୍ରୋବ କମ୍ବିନେସନ୍ ସହ କଲର ଦିଆହେଇଛି। ଚାଲନ୍ତୁ ଆପଣ ମୁଁ ସେକେଣ୍ଡ ରୁମ୍ ଦେଖାଉଛି। ଟୋଟାଲ ଆମର ତଳେ 3ଟା ରୁମ୍। ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ସେକେଣ୍ଡ ରୁମ୍। ଆଉ ସେକେଣ୍ଡ ରୁମ୍ଟା ଟିକେ ଛୋଟ ରୁମ୍ ହେଇଛି। ଆଉ ସେଟା ମଧ୍ୟ ମାନେ ୱାର୍ଲଡ୍ରୋବ କଲର ସହ କମ୍ବିନେସନ୍ କରିକି ସେଟା କଲର ଦିଆହେଇଛି। ଆଉ ଏଇଟା ସାଙ୍ଗମାନେ ଦେଖିପାରୁଥିବେ ଥାର୍ଡ ରୁମ୍। ଆଉ ଥାର୍ଡ ରୁମ୍ଟା ମଧ୍ୟ ୱାର୍ଲଡ୍ରୋବର କମ୍ବିନେସନ୍ ସହ କଲର ଦିଆହେଇଛି, ମାନେ କମ୍ବାଇନ୍ କରି କଲର ଦିଆହେଇଛି। ତ ସାଙ୍ଗମାନେ, ଆପଣଙ୍କୁ ରୁମ୍ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ରୋଷେଇ ଘର ଆପଣମାନେ ଦେଖିପାରୁଥିବେ ଯୋଉଟା ବହୁତ କଞ୍ଜେଷ୍ଟେଡ୍ ହେଇଯାଇଛି, ମାନେ ୱାର୍ଲଡ୍ରୋବ ଯେତେବେଳେ କାମ ହେଲା ତ ସେଥିପାଇଁ ଟିକେ କଞ୍ଜେଷ୍ଟେଡ୍ ହେଇଯାଇଛି। ଆଉ ପଛରେ ବି ଯେହେତୁ ମାନେ ୱାର୍ଲଡ୍ରୋବ କରାହେଇଛି ବ୍ୟାକ୍ ସାଇଡ୍ରେ, ତେଣୁକରି ଟିକେ ପତଳା ଜଣାପଡ଼ୁଛି, ଗଳି ଟାଇପ୍ରେ, ଲମ୍ବା ଟାଇପ୍ରେ ଜଣାପଡ଼ୁଛି। ତ ସାଙ୍ଗମାନେ, ଏଇଟା ହେଉଛି ଆମର ତଳ ଫ୍ଲୋରର କାମ। ଆଉ ଉପର ଫ୍ଲୋରରେ ଟୋଟାଲି କିଛି କାମ ହେଇନି, ଯେମିତି ଓନ୍ଲି କେବଳ ରଙ୍ଗ ଦିଆ ହେଇକି ଛଡ଼ା ହେଇଛି। ସେଠି କିଛି ଆମେ ୱାର୍ଲଡ୍ରୋବ ଏକା ଡିଜାଇନ୍ କରିନୁ, ଇଣ୍ଟେରିୟର ଡିଜାଇନ୍ କରିନୁ। ଆଉ ଆପଣଙ୍କୁ ଇଣ୍ଟେରିୟର କେମିତି କ'ଣ ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ତ ତାପରେ ସାଙ୍ଗମାନେ, ଉପର ଫ୍ଲୋରରେ ଆମେ ପ୍ରତିଷ୍ଠା କରୁଛୁ, ମାନେ ପୂଜା କରୁଛୁ, ହୋମ ଏକା ଉପରେ ଘର କରୁଛୁ। କାରଣ ତଳ ଘର ଯେହେତୁ ପୁରା ରଙ୍ଗ ଏକା ଦିଆହେଇଛି, ଆଉ ହୋମ ହେଲେ ଘର ପୁରା କଳା ହେଇଯିବ ସେଥିପାଇଁ ଧୂଆଁରେ, ତେଣୁ ଆମେ ଉପରେ କରୁଛୁ। ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ଆମ ଘରର ପୂଜା କାର୍ଯ୍ୟକ୍ରମ ଦେଖାଉଛି। ତାପରୁ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ ଆମର ମାନେ ଘର ପ୍ରତିଷ୍ଠାର ଲୋକଙ୍କ ପାଇଁ ଯେଉଁ ଦ୍ୱିପହରେ ଖାଇବାର ଆୟୋଜନ ହେଇଥିଲା, ତା ପାଇଁ କାମ ଚାଲିଛି। ଆଉ ତାପରେ ଏଇଟା ହେଉଛି ସାଙ୍ଗମାନେ, ଦେଖନ୍ତୁ ଆମର ଯେମିତି ପୂଜା ଚାଲିଛି, ଘର କାମର ପୂଜା ଚାଲିଛି। ତ ସାଙ୍ଗମାନେ, ଯେମିତି ଦେଖିପାରୁଥିବେ, ଏଇଟା ଆମ ଘରର ପୂଜା ଚାଲିଛି। ଆଉ ନନାମାନେ ପୂଜା କରୁଛନ୍ତି, ଆଉ ବହୁତ ଭଲ ପୂଜା ଗଲା, ଆଉ ବହୁତ ଭଲରେ ପୂଜା ଗଲା, ଘର ପ୍ରତିଷ୍ଠା ହେଇଗଲା ଆମର। ତ ସାଙ୍ଗମାନେ, ଏଇଟା ହେଉଛି ଆମର ଘରର ଫାଇନାଲ କାମ। ଆଉ ପ୍ରତିଷ୍ଠାରେ ବହୁତ କିଛି ସାଙ୍ଗ ଆସିଥିଲେ। ଆଉ ସାଙ୍ଗମାନେ, ଗୋଟେ ସାଙ୍ଗ ମୋର ପୁରା ମାନେ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ରହିଛି, ତା ନାଁ ହେଉଛି ସୌମ୍ୟ। ଆଉ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ମୋର ସାଙ୍ଗ ସୌମ୍ୟ, ଆଉ ଯିଏ ମୋର ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ସବୁ କାମରେ ହେଲ୍ପ କରିଛି। ଆଉ ସାଙ୍ଗମାନେ, ସିଏ ହାଇଦ୍ରାବାଦରେ ଜବ୍ କରେ। ଆଉ ହାଇଦ୍ରାବାଦରେ ଥିଲା, ମୁଁ ତାକୁ ଫୋନ୍ କରିକି ଡାକିଥିଲି କି ଭାଇ ତୁ ଯେମିତି ହେଲେ ଆସି ଘର ପ୍ରତିଷ୍ଠାରେ ପହଞ୍ଚ। ଆଉ ଯାହା ହଉ ଫାଇନାଲ ସିଏ ଆସି ବି ଥିଲା, ଆଉ ମୋତେ ବହୁତ ଭଲ ବି ଲାଗିଲା। ଆଉ ତାପରେ ବି ସିଏ ଆମ ସହିତ ମାନେ ବହୁତ ସାହାଯ୍ୟ କରିଛି, ବହୁତ କାମରେ ସାହାଯ୍ୟ ବି କରିଛି। ଆଉ କିଛି ବି ପ୍ରୋବ୍ଲେମ୍ ଯଦି ମୋତେ ହେଉଛି, ସେ ମୋତେ କହୁଛି ଭାଇ ତୋର ଯେତେବେଳେ ଯାହା ବି ପ୍ରୋବ୍ଲେମ୍ ହେଉଛି ତୁ ମୋତେ କଲ୍ କରିକି ଡାକ, ମୁଁ ଯାଇ ପହଞ୍ଚିବି, ତ ଯାହା ବି ସାହାଯ୍ୟ ଦରକାର ଥିବ ମୁଁ କରିଦେବି। ଆଉ ସାଙ୍ଗମାନେ, ଯାହା ହଉ ମୋତେ ବହୁତ ଭଲ ଲାଗିଲା ସେ ଆସିଥିଲା। ତ ସାଙ୍ଗମାନେ, ଯେମିତିକି ଜାଣିଥିବେ, ହିନ୍ଦୁ ଧର୍ମର ମୁଖ୍ୟ ତୁଳସୀ ଗଛ ଯୋଉଟା ମାନେ ଘର ପ୍ରତିଷ୍ଠାରେ ଯୋଉଟା ଲାଗେ। ଆଉ ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଏବେ ଆମର ଯୋଉ ତୁଳସୀ ଗଛ ଲାଗିବ ଚଉରାରେ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଆମର ତୁଳସୀ ଗଛ ଲାଗିଲା। ଆଉ ତାପରେ ସାଙ୍ଗମାନେ, ଯେମିତି ତୁଳସୀ ଗଛ ଲାଗିଲା ପରେ ତାପରେ ଆମର ଖଇ ବୁଣାଯାଏ। ତ ସାଙ୍ଗମାନେ, ଆପଣଙ୍କର କେମିତି କ'ଣ ପୂଜା କରାଯାଏ ଘର ପ୍ରତିଷ୍ଠାରେ? ସବୁ ଡିଷ୍ଟ୍ରିକ୍ଟରେ ହୁଏତ ଟିକେ ଅଲଗା ଥିବ, ତ ଆମ ବାଲେଶ୍ୱରରେ ଟିକେ ଅଲଗା, ରୀତିନୀତି ଟିକେ ଅଲଗା, ଆପଣମାନଙ୍କ ଡିଷ୍ଟ୍ରିକ୍ଟରେ ନିହାତି ଟିକେ କିଛି ଅଲଗା ଥିବ। ତ ସାଙ୍ଗମାନେ ଦେଖିପାରୁଥିବେ, ତାପରେ ଏଇଟା ତୁଳସୀ ଗଛ ଲାଗିଯାଇଛି। ତାପରେ ଏଇଟା ଆମର ଏବେ ଯିବା ଛାତ ଉପରେ, ମାନେ ଘର ସାରା ଖଇ ବୁଣା ହବ, ପ୍ଲସ୍ ଛାତ ଉପରେ 7 ଥର ଖଇ ବୁଣା ହବ ଚାରି ଦିଗକୁ। ସାଙ୍ଗମାନେ ଦେଖିପାରୁଥିବେ, ଚାଲନ୍ତୁ ଦେଖିବା ଏବେ ଖଇ ବୁଣା। ସାଙ୍ଗମାନେ ଦେଖିପାରୁଥିବେ 7 ଥର ଖଇ ବୁଣା ହେଇଗଲାନି। ତାପରେ ସାଙ୍ଗମାନେ, ଘରର ଇନାଗୁରେସନ୍ ମୁଁ ଆଉ ମୋ ବୋଉ କଲୁ। ଆଉ ଘରର ଇନାଗୁରେସନ୍ କରି ଆମେ ଘରର ବୋଉ ମୁଁ ପାଦ ଦେଲୁ। ତାପରେ ଭଗବାନଙ୍କର ଆଶୀର୍ବାଦ ନେଇ, ବାପାଙ୍କର ଆଶୀର୍ବାଦ ନେଇ ଆମେ ନୂଆ ଘରେ ରହିବା ଷ୍ଟାର୍ଟ କଲୁ। ସାଙ୍ଗମାନେ, ଆପଣ ଜାଣିଥିବେ, ନୂଆ ଘର ପ୍ରତିଷ୍ଠାର ଶେଷ କାମ ରୋଷେଇ ଘର ଥାଏ।
ଆଉ ରୋଷେଇ ଘର କିଛି ରାନ୍ଧିବା ପରେ ହିଁ ଆମେ ତା ପରଠୁ ସବୁକିଛି ରୋଷେଇ ଘର ରାନ୍ଧିଥାଉ। ଆଉ କିନ୍ତୁ ପ୍ରତିଷ୍ଠା ଦିନ ହିଁ କିଛି ରାନ୍ଧିଥାଉ। ତ ସାଙ୍ଗମାନେ ଆମର ପ୍ରତିଷ୍ଠା ଦିନ ଶେଷ କାମ ଥିଲା ରୋଷେଇ ଘର ରାନ୍ଧିବା। ତ ବୋଉ ରୋଷେଇ ଘର ମାଟି ହାଣ୍ଡିରେ କ୍ଷୀର ବସେଇଥିଲା। ତାପରେ କ୍ଷୀର ଉତୁରିବା ପରେ ଆମର କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଥିଲା। ତାପରେ ଆମେ ଘର ରହିଥିଲୁ, ଘର ରହିବା ଷ୍ଟାର୍ଟ କରିଥିଲୁ। ତ ସାଙ୍ଗମାନେ ଭିଡ଼ିଓଟା ହେଉଛି ଆଜିର ଏତିକି। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆମେ ଭିଡ଼ିଓଟାକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ।